ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସକାଳୁ ସକାଳୁ ସାଙ୍ଗମାନେ ଆପଣଙ୍କ ସାମ୍ନାକୁ ମୁଁ ଆସିଛି। ବର୍ତ୍ତମାନ ସକାଳ ହେଇଛି, ସମୟ ମାନେ 5ଟା। ଆଉ ଏଇ 5ଟା ସମୟରେ ସକାଳୁ ସକାଳୁ ମୁଁ ଏଇ ଭିଡ଼ିଓଟି ସୁଟ୍ କରୁଛି, କାହିଁକି ନା ରାତି ସାରା ମୋର ନିଦ ହୋଇନି। ମାନେ ବହୁତ ଚିନ୍ତା ରହୁଛି, ବହୁତ ଟେନସନ୍ ରହୁଛି ସାଙ୍ଗମାନେ। ସାଙ୍ଗମାନେ ସାଙ୍ଗମାନେ ୟା ପୂର୍ବରୁ ମୋର ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି KDGR ଟ୍ରାଭେଲର ନାଁରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ମୁଁ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ମୋ ସେ ଚ୍ୟାନେଲ୍ରେ ପାଖାପାଖି 322 ଜଣ ସବସ୍କ୍ରାଇବର ଥିଲେ। ନୂଆ ନୂଆ ହିଁ ଓପନିଂ କରିଥିଲି ସେଇ ଚ୍ୟାନେଲ୍ଟି, ଆଉ ବହୁତ ଭଲ ଭ୍ୟୁଜ୍ ମଧ୍ୟ ଆସୁଥିଲା। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଅପଲୋଡ଼ କରୁଥିଲି, ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିଲି। ଆଉ ସେ ଚ୍ୟାନେଲ୍ରେ କେବଳ ବ୍ଲଗ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ତ ଜାଣିନି ଆକ୍ଚୁଆଲି ୟୁଟ୍ୟୁବ୍ର ଏମିତି କ'ଣ ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ମୋ ସେ ଭିଡ଼ିଓରେ ଏମିତି କ'ଣ ଦେଖିଲା, ଯାହାଫଳରେ କି ମୋର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସିଛି ସେ ଚ୍ୟାନେଲ୍କୁ। ଯାହାଫଳରେ କି ନା ମୋତେ 7 ଡେଜ୍ ପର୍ଯ୍ୟନ୍ତ ଆଉ ସେ ଚ୍ୟାନେଲ୍ରେ କାମ କରିପାରିବିନି ସାଙ୍ଗମାନେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆକ୍ଚୁଆଲି ରାତି ସାରା ମୋର ଆକ୍ଚୁଆଲି ନିଦ ହେଇନି ସାଙ୍ଗମାନେ। କେମିତି ସକାଳ ହେବ, କେମିତି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ମୁଁ ଜଣାଇ ପାରିବି। ତ ସେଥିପାଇଁ ସାଙ୍ଗମାନେ ବହୁତ ସାଙ୍ଗମାନେ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବକୁ କେତେ ଭଲ ପାଆନ୍ତି ଆଉ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ କେତେ ପସନ୍ଦ କରନ୍ତି, ଯେଉଁମାନେ କରୁଥିବେ କେବଳ ସେମାନେ ହିଁ ଜାଣିପାରୁଥିବେ। ଆଉ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନଉଛି ସାଙ୍ଗମାନେ। ମୋତେ ବାଧ୍ୟ ହୋଇକି ପୁଣି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିଲା। ଆଉ କେବେ ଭାବିନଥିଲି ଏମିତି କେବେ ପ୍ରୋବ୍ଲେମ୍ ମୁଁ ଫେସ୍ କରିବି, ବା ୟୁଟ୍ୟୁବ୍ ମୋତେ ଏମିତି କେବେ ପନିସମେଣ୍ଟ ଦେବ ବୋଲି କେବେ ଭାବିନଥିଲି ସାଙ୍ଗମାନେ। ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ। ସେମିତି ଯେମିତି ପୂର୍ବ ମୋ ଚ୍ୟାନେଲ୍ରେ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ଯେମିତି ଭଲ ଭଲ ବ୍ଲଗ୍ ଭିଡ଼ିଓ ନେଇକି ଆସୁଥିଲି, ତ ସେମିତି ହିଁ ଆଗକୁ ମଧ୍ୟ ନେଇକି ଆସିବି ଏଇ ଚ୍ୟାନେଲ୍ରେ। ତ ବର୍ତ୍ତମାନ ମୋ ଏ ଚ୍ୟାନେଲ୍ରେ କହିବାକୁ ଗଲେ କେହି ବି ଗୋଟିଏ ବୋଲି ସବସ୍କ୍ରାଇବର୍ ନାହାନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରିଛି କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଭାବରେ ମୁଁ ବନେଇ ପାରୁନାହିଁ। ତ ଆଗକୁ ଆଉ କିଛି କହିପାରିବିନି ସାଙ୍ଗମାନେ।